ପ୍ଲସ୍ ଥ୍ରୀ ଥାର୍ଡ଼ ସେମିଷ୍ଟର୍ ହିଷ୍ଟ୍ରି ଜି ଟୁ ୟୁନିଟ୍ ଥ୍ରୀ ଲଙ୍କୋସିନ୍ ରହିଛି ଆର୍ଯ୍ୟ ସମାଜ ଉପରେ ଏକ ବିବରଣୀ ପ୍ରଦାନ କର ଉତ୍ତର ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଭାରତୀୟ ନବଜାଗରଣର ଅନ୍ୟ ଏକ ପ୍ରମୁଖ ଅଙ୍ଗ ଏବଂ ତତ୍ସହିତ ପ୍ରାଚ୍ୟ ଶିକ୍ଷାର ପ୍ରବକ୍ତା ସ୍ୱାମୀ ଦୟାନନ୍ଦ ସରସ୍ଵତୀ ସମାଜରେ ବହୁବିଧ ସଂସ୍କାର ଆଣିଥିଲେ ଏବଂ ବେଦକୁ ଲୋକମୁଖରେ ପ୍ରଚାରିତ ଓ ପ୍ରସାରିତ କରିବାର ପ୍ରତିଷ୍ଠା କରିଥିଲେ ଜାତୀୟତାବାଦୀ ନେତା ଥିଲେ ଏବଂ ସେ ଥିଲେ ଗଣତନ୍ତ୍ରର ପ୍ରବକ୍ତା ମଧ୍ୟ ଏହାର ପ୍ରମାଣ ମିଳିଥାଏ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଆର୍ଯ୍ୟ ସମାଜ ସଂଗଠନରୁ ତଳଠାରୁ ଉପର ପର୍ଯ୍ୟନ୍ତ ଏହି ସଂଗଠନର ସମସ୍ତ କର୍ମକର୍ତ୍ତା ଭୋଟ ଦ୍ୱାରା ନିର୍ବାଚିତ ହେଉଥିଲେ ଏହାଦ୍ୱାରା ଜନସାଧାରଣ ଗଣତନ୍ତ୍ର ପ୍ରତି ସଚେତନ ହୋଇପାରିଥିଲେ ଅଠରଶହ ପଞ୍ଚସ୍ତରୀରେ ସ୍ୱାମୀ ଦୟାନନ୍ଦ ସ୍ୱାମୀ ଦୟାନନ୍ଦ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ ଅଠରଶହ ପଞ୍ଚସ୍ତରୀ ମସିହାରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ ଏହା ମାଧ୍ୟମରେ ସେ ବିବିଧ ସଂସ୍କାର ଆଣିଥିଲେ ଆର୍ଯ୍ୟ ସମାଜର ସିଦ୍ଧାନ୍ତ ଥିଲା ବହୁବିଧ ଆର୍ଯ୍ୟ ସମାଜର ସିଦ୍ଧାନ୍ତ ପ୍ରଥମ ରହିଛି ଈଶ୍ୱର ନିରାକାର ପୃଥିବୀର ସ୍ରଷ୍ଟା ଏବଂ ସର୍ବଶକ୍ତିମାନ ଦୁଇ ରହିଛି ବେଦ ହେଉଛି ଜ୍ଞାନର ଗ୍ରନ୍ଥାକର ଏବଂ ପ୍ରତ୍ୟେକ ଆର୍ଯ୍ୟ ବେଦ ପାଠ କରିବା ଉଚିତ ତିନି ରହିଛି ସର୍ବତ ସତ୍ୟ ଗ୍ରହଣ କରିବା ଉଚିତ ଚାରି ରହିଛି ଧାର୍ମିକ କାର୍ଯ୍ୟାନୁଷ୍ଠାନ ଯଜ୍ଞ ଓ ଆହୁତି ପ୍ରଦାନ ଆହୁତି ପ୍ରଦାନ ଦ୍ୱାରା ହେବା ଦରକାର ପାଞ୍ଚ ରହିଛି କର୍ମବାଦ ଓ ପୁନର୍ଜନ୍ମରେ ବିଶ୍ୱାସ କରିବା ଉଚିତ ଛଅ ନମ୍ବର ରହିଛି ମୂର୍ତ୍ତି ପୂଜା ଓ ଅବତାରବାଦରେ ବିଶ୍ୱାସ କରିବା ଉଚିତ ନୁହେଁ ସାତ ରହିଛି ସମଗ୍ର ଜଗତର କଲ୍ୟାଣ ସାଧନ କରିବା ହେଉଛି ଆର୍ଯ୍ୟ ସମାଜର ଧର୍ମ ଆର୍ଯ୍ୟ ସମାଜର ଧର୍ମ ହେଉଛି ସମଗ୍ର ଜଗତର କଲ୍ୟାଣ ସାଧନ କରିବା ଆଠ ନମ୍ବର ରହିଛି ଅଜ୍ଞତାର ଅବସାନ ଘଟାଇ ଶିକ୍ଷାର ବିସ୍ତାର ପାଇଁ ଆର୍ଯ୍ୟ ସମାଜ ପ୍ରତିଶ୍ରୁତିବଦ୍ଧ ଆର୍ଯ୍ୟ ସମାଜ ମାଧ୍ୟମରେ ଦୟାନନ୍ଦ ବହୁବିଧ ସାମାଜିକ ଏବଂ ଧର୍ମଗତ ସଂସ୍କାର ଆଣିପାରିଥିଲେ ଆର୍ଯ୍ୟ ସମାଜର ମୁଖ୍ୟ କାର୍ଯ୍ୟାଳୟ ଲାହୋରଠାରେ ଅବସ୍ଥିତ ଥିଲା ଆର୍ଯ୍ୟ ସମାଜର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ ଲାହୋରଠାରେ ଅବସ୍ଥିତ ଲାଲା ହଂସରାଜ ଲାଲା ଲାଲା ଲାଜପତରାୟ ଏହି ଆର୍ଯ୍ୟ ସମାଜର ପରିଚାଳନା ଦାୟିତ୍ୱ ନେଇଥିଲେ ମାତ୍ର ଦୟାନନ୍ଦ ସରସ୍ୱତୀ ବେଦ ଉପରେ ଅଧିକ ଗୁରୁତ୍ୱ ଦେଉଥିବାରୁ ସେ ଭାରତୀୟ ବୁଦ୍ଧିଜୀବୀ ମହଲରେ ବିଶେଷ ପରିମାଣରେ ଆଦୃତ ହୋଇପାରି ନଥିଲେ ସ୍ଵାମୀ ଦୟାନନ୍ଦ ସରସ୍ୱତୀଙ୍କର ସଂସ୍କାର ସଂସ୍କାରମାନ ଭାରତୀୟମାନଙ୍କୁ ବହୁ ପରିମାଣରେ ପ୍ରଭାବିତ କରିଥିଲା ଆର୍ଯ୍ୟ ସମାଜର ପ୍ରତିଷ୍ଠା କରି ଏହା ମାଧ୍ୟମରେ ଦୟାନନ୍ଦ ସରସ୍ଵତୀ ଭାରତବର୍ଷରେ ଯେଉଁ ସଂସ୍କାର ଆଣିଥିଲେ ତାହା ପ୍ରକୃତ ପକ୍ଷେ ଅବିସ୍ମରଣୀୟ ସାମାଜିକ ଧାର୍ମିକ ତଥା ଅନ୍ୟାନ୍ୟ ସଂସ୍କାର ମାଧ୍ୟମରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ବେଦର ମହତ୍ଵକୁ ସୁପ୍ରତିଷ୍ଠିତ କରିବା ପାଇଁ ପ୍ରଚେଷ୍ଟା କରିଥିଲେ ଭାରତରେ ଶିକ୍ଷାର ବିକାଶ କ୍ଷେତ୍ରରେ ଏକ ଅନନ୍ୟ ଭୂମିକା ଗ୍ରହଣ କରିଥିଲେ